नमस्कार दर्शक बंधु। राधे राधे। आपण मानंकु ओडिया जीके गैलेक्सी यूट्यूब चैनल को स्वागत। पर्वपर्वाणी आम भारतर संस्कृति और परंपरा सहित जड़ित। पवित्र मकर संक्रांतिर हार्दिक शुभेच्छा और अभिनंदन। आसंत देखिबा मकर संक्रांति उपलक्षे एक सुंदर और सरल रचनाटीए। उपक्रम आम देश भारत वर्ष परंपरा पर्वपर्वाणी ऐतिह्य पारंपरिक नृत्य संगीत और ऋषिमुनि मानक देश। आम पर्वपर्वाणी गुड़िक आम जीवन एवं संस्कृति सह ओतःप्रोत भावे जड़ित। एही पर्वपर्वाणी गुड़िक मध्यरु एमिति किछि पर्व अछि जहाँ सारा भारत वर्षरे आनंद और उल्लासर सह पालित हुए। आमे भारतवासी 12 मासरे 12टी संक्रांति पालन करू। ଏହା ବିଶ୍ୱାସ କରାଯାଏ ଯେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ ସଂକ୍ରାନ୍ତି ଦିନ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ କରନ୍ତି। କ୍ରମଶଃ ଦିନ ବଡ଼ ହୁଏ ଏବଂ ରାତି ଛୋଟ ହେବାକୁ ଆରମ୍ଭ କରେ। ତେଣୁ ଓଡ଼ିଆରେ ଗୋଟିଏ ଢଗ ଅଛି, ମକର ଦିନ ହେଲା ବକର। ମକର ସଂକ୍ରାନ୍ତିରେ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରନ୍ତି। ତେଣୁ ଏହି ସଂକ୍ରାନ୍ତିକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ଏହା ସାଧାରଣତଃ ଜାନୁଆରୀ ମାସର 14 କିମ୍ବା 15 ତାରିଖରେ ପାଳନ କରାଯାଏ। ମକର ସଂକ୍ରାନ୍ତିକୁ ପଞ୍ଜାବରେ ଲୋହଡ଼ି, ଉତ୍ତର ପ୍ରଦେଶରେ କିଚିଡ଼ି ପର୍ବ, ଗୁଜରାଟରେ ଉତ୍ତରାୟଣ, ଓଡ଼ିଶାରେ ମକର ସଂକ୍ରାନ୍ତି, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁରେ ପୋଙ୍ଗଲ ନାମରେ ପାଳନ କରାଯାଏ। ମକର ସଂକ୍ରାନ୍ତିର ମହାତ୍ମ୍ୟ ପୁରାଣରେ ଏହା ବିଶ୍ୱାସ କରାଯାଏ ଯେ ସୂର୍ଯ୍ୟଦେବ ଏହି ଦିନ ନିଜ ପୁତ୍ର ଶନିଦେବଙ୍କୁ ଭେଟ କରନ୍ତି। ଶନିଦେବଙ୍କୁ ମକର ରାଶିର ଦେବତା ବୋଲି କୁହାଯାଏ। ଭୌଗୋଳିକ କାରଣ ଅନୁସାରେ ପୃଥିବୀର ସୂର୍ଯ୍ୟଙ୍କ ଚାରିପଟେ ଭ୍ରମଣ ହେତୁ ଏହି ଦିନ ସୂର୍ଯ୍ୟ ମକର କ୍ରାନ୍ତିରେ ଅବସ୍ଥାନ କରନ୍ତି। ଏହି ଦିନଠାରୁ ଶୁଷ୍କ ନିରସ୍ର ଶୀତ ଋତୁର ପ୍ରଭାବ କମି କମି ଆସେ ଏବଂ ସୌନ୍ଦର୍ଯ୍ୟମୟୀ ବସନ୍ତର ଆଗମନ ଆରମ୍ଭ ହୁଏ। ବସନ୍ତକୁ ପୁଣି ଥରେ ଫେରି ପାଇବାର ଆଶାରେ ହସି ଉଠେ ଧରଣୀ ଓ ଅଜାଡ଼ି ଦିଏ ନିଜ ବକ୍ଷରେ ଧରିଥିବା ଶସ୍ୟଗୁଡ଼ିକୁ। ନୂଆ ଶସ୍ୟ ଉତ୍ପାଦନ କରି କୃଷକ ଏବଂ ତାଙ୍କ ପରିବାରମାନେ ଏହି ପର୍ବରେ ବହୁତ ଆନନ୍ଦିତ ହୋଇଥାନ୍ତି। ଏହି ପର୍ବକୁ ସେଥିଲାଗି ଫସଲ ଉତ୍ପାଦନର ପର୍ବ ବୋଲି କୁହାଯାଏ। ସାରା ଭାରତରେ ମକର ସଂକ୍ରାନ୍ତି ପାଳନ। ଉତ୍ତରାୟଣ, ପୋଙ୍ଗଲ ଓ ଲୋହଡ଼ି। ମକର ସଂକ୍ରାନ୍ତିକୁ ଗୁଜରାଟ ଓ ରାଜସ୍ଥାନରେ ଉତ୍ତରାୟଣ ବୋଲି କୁହାଯାଏ। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। ଗୁଜରାଟରେ ଏହାକୁ ଗୁଡ଼ି ଉତ୍ସବ ବୋଲି କୁହାଯାଏ। ମକର ସଂକ୍ରାନ୍ତି ପୂର୍ବରୁ ପ୍ରାୟ ପ୍ରତ୍ୟେକ ପରିବାରରେ ଗୁଡ଼ି ତିଆରି କରାଯାଏ। ଉତ୍ତରାୟଣ ଦିନ ପରିବାର ଲୋକେ ନିଜ ନିଜ ଛାତ ଉପରେ କିମ୍ବା ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇଥାନ୍ତି। ଗୁଜରାଟରେ ବହୁ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ଅହମ୍ମଦାବାଦରେ ଆନ୍ତର୍ଜାତୀୟ ଗୁଡ଼ି ଉଡ଼ାଇବା ପ୍ରତିଯୋଗିତା 1999 ମସିହାରୁ କରାଯାଉଅଛି। ତାମିଲନାଡୁରେ ମକର ସଂକ୍ରାନ୍ତିକୁ ପୋଙ୍ଗଲ ବୋଲି କୁହାଯାଏ। ଏହା 3ରୁ 4 ଦିନ ଧରି ପାଳିତ ହୁଏ। ଏହି ଦିନ ଗୁଡ଼ିକରେ ସେଠାରେ ଗୋଟିଏ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରାଯାଏ, ଯାହାକୁ ପୋଙ୍ଗଲ ବୋଲି କୁହାଯାଏ। ଉତ୍ତର ପ୍ରଦେଶ ଓ ବିହାରରେ ଏହାକୁ କିଚିଡ଼ି ପର୍ବ ବୋଲି କୁହାଯାଏ। ପଞ୍ଜାବରେ ମକର ସଂକ୍ରାନ୍ତିକୁ ଲୋହଡ଼ି ବୋଲି କୁହାଯାଇଥାଏ। ଓଡ଼ିଶାରେ ମକର ସଂକ୍ରାନ୍ତି ପାଳନ ବିଧି। ଓଡ଼ିଶାରେ ମକର ସଂକ୍ରାନ୍ତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ। ଏହି ଦିନ ସୂର୍ଯ୍ୟଦେବଙ୍କୁ ଆରାଧନା କରାଯାଏ। ଓଡ଼ିଶାର ଘରେ ଘରେ ଏହି ଦିନ ନୂଆ ଅମଳ ହୋଇଥିବା ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଅଦା, ଗୋଲମରିଚ ଇତ୍ୟାଦି ଉପଯୋଗ କରି ମକର ଚାଉଳ ପ୍ରସ୍ତୁତ କରାଯାଏ। ମକର ଚାଉଳ ଠାକୁରଙ୍କ ପାଖରେ ଭୋଗ ଲାଗି କରାଯାଏ। କୃଷିଭିତ୍ତିକ ଏହି ପର୍ବରେ ଚାଷୀ ଭାଇ ନିଜର ନୂଆ ଅମଳ ହୋଇଥିବା ଫସଲର ସ୍ୱାଦରେ ବିଭୋର ହୋଇଉଠେ। ସାଙ୍ଗମାନେ ଏହି ଦିନ ପରସ୍ପରକୁ ମକର ଚାଉଳ ଖୁଆଇ ନିଜ ବନ୍ଧୁତ୍ୱର ସମ୍ପର୍କକୁ ସୁଦୃଢ଼ କରିଥାନ୍ତି। ବିଭିନ୍ନ ସ୍ଥାନରେ ମକର ମେଳା ଓ ଯାତ୍ରାମାନ ଆୟୋଜନ ହୁଏ ଏବଂ ଗ୍ରାମବାସୀ ଆନନ୍ଦର ସହ ମେଳାରେ ସାମିଲ ହୁଅନ୍ତି। ଉପସଂହାର ମକର ସଂକ୍ରାନ୍ତି ଏକ ପର୍ବ ଯାହାକି ପ୍ରାୟ ସମଗ୍ର ଭାରତବର୍ଷରେ ପାଳିତ ହୁଏ। ଏହି କୃଷିଭିତ୍ତିକ ପର୍ବ ନୂତନ ଫସଲ ଅମଳ ପରେ ଚାଷୀମାନଙ୍କୁ ହର୍ଷ ଉଲ୍ଲାସର ସହ ଆନନ୍ଦ ଉପଭୋଗ କରିବାର ଅବସର ଦେଇଥାଏ। ସମଗ୍ର ଭାରତବର୍ଷରେ ଜନସାଧାରଣ କେଉଁଠି ଗୁଡ଼ି ଉଡ଼ାଇ, କେଉଁଠି କିଛି ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରି
କେଉଁଠି ଲୋହରୀ ଭାବରେ, କେଉଁଠି ମେଳା ଉତ୍ସବ କରି ଏହି ପର୍ବକୁ ଉପଭୋଗ କରିଥାନ୍ତି। ଏହା ସାମାଜିକ ଜୀବନରେ ସୁଖ ସମୃଦ୍ଧି ଭରିଦେବା ସହ ନିଜ ନିଜ ଭିତରେ ସୌହାର୍ଦ୍ଦ୍ୟ ଏବଂ ଭଲ ପାଇବା ଆଣିଦିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ସୁନ୍ଦର ରଚନାଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ।